ଆମର ସବୁ ପଡ଼ିଛି କିଛି ହେଇନି ଆମର ସବୁ ପ୍ୟାକିଂ ପଟା ଚାଲିଛି ଆହୁରି ମୋ ଡ୍ରେସ୍ ବା ଇଏ ଉପରେ ଅଛି ବେଡ୍ ଉପରେ ଏଇଟା ହେଇ ଏଗୁଡ଼ା ସବୁ ଆଲମାରିରୁ ଦେଖିଦେବା ସବୁ ଇଏ କାଢି ଦେଇଛନ୍ତି କମ୍ଫର୍ଟେବଲ୍ ତାକୁ ଲାଗିବନି ବହୁତ ସମୟ ଇଲାଷ୍ଟିକ୍ ଡ୍ରେସ୍ଟା ତ ସାଙ୍ଗମାନେ ଏବେ ଟ୍ରେନ୍ ପାଇଁ ବାହାରି ପଡ଼ିବୁ ଆଜି ଭୁବନେଶ୍ୱର ପାଇଁ ବାହାରି ପଡ଼ିବୁ ଟ୍ରେନ୍ ଅଛି 2:00 12:40 ସୁଦ୍ଧା ଆମେ ରୁମ୍ ଚେକ୍ଅପ୍ କରିଦେବୁ 12:00 ଆମର ଟାଇମିଂ ଚେକ୍ଅପ୍ ବଟ୍ ଏଠି ଚିହ୍ନା ପରିଚୟ ଅଛି ବୋଲି 12:40 ଆମେ ଚେକ୍ଅପ୍ କରିବୁ ଟ୍ରେନ୍ରେ ଯିବା ପାଇଁ ମୁଁ ମୋର ଟପ୍ ବାହାର କଲି ଟ୍ରେନ୍ରେ ମୁଁ କୁର୍ତ୍ତି ପିନ୍ଧୁନି କୁର୍ତ୍ତି ପିନ୍ଧିଲେ ପୁଅକୁ ଖୁଆଇବା ପାଇଁ ଅସୁବିଧା ହେଉଛି ଟପ୍ସ ପିନ୍ଧିଲେ ମୋତେ ସୁବିଧା ହେଉଛି ତ ଏଇଟା ଓଭର୍ ସାଇଜ୍ର ଟପ୍ ଅଛି ଏମିତି ଲାଗୁଛି କହିବେ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି ଏଇଟା ଫେଭରେଟ୍ ଥିଲା ଏଇ ଏଇ ପ୍ରିଣ୍ଟ ପାଇଁ ମୋର ଫେଭରେଟ୍ ଏଇ ଷ୍ଟାଇଲ୍ଟା ପାଇଁ ତ ଯାଇକିରି ମାର୍କେଟ୍ରୁ ଆସିଗଲୁ ଚୁଟି ପୁରା ଝାଳରେ ଓଦା ବାକି ନାହିଁ କିଛି ଆଉ ତ ଟିକେ ଏସି ଲଗେଇ ଚିକି ହେଇଯିବୁ ତାପରେ ପଳେଇବୁ ଆମେ ଷ୍ଟେସନ୍ ବହୁତ ସାରା ଅଫସୋସ୍ ହେଇଗଲା ଆଉ ଟିକେ ମାର୍କେଟ୍ ବୁଲିବାର ଥିଲା ଝିଅମାନଙ୍କର ମନ ନା କିଣାରେ ଜମା ଭରୁନି ମନ ସେଥିପାଇଁ ଚାଲିଲୁ ଆଉ କୋଲକାତାକୁ ମିସ୍ କରିବୁ ପଛରେ ବି ହେଇଛି ସେ ଦେଖ ଚାଲ ଯିବା ରୁମ୍ ନମ୍ବର 2 1 ପୁଅର ଡାଇପର ଆଣ ପୁଅ ଶୋଇବ ସବୁଦିନ ଏଇ ବେପାର ହଉଥିଲା ପିଓକୁ ପଠାଅ ପୁଅକୁ ପଠାଅ ବେପାର ସବୁ ବନ୍ଦ ଅଛି ସାର୍ ବାଏ ବାଏ କୋଲକାତା ବାଏ ବାଏ ଲିଟନ୍ ହୋଟେଲ ସୋ ସାଙ୍ଗମାନେ ଆମେ ରୁମ୍ ଛାଡ଼ିଲୁ ଫାଇନାଲି ବହୁତ ଥର କହିଲି ଏବେ ପୁଣି କିଏ କହିବ ଯେ କେତେ ଥର ଗୋଟେ କଥା କହୁଛୁ କେତେ ଥର ଗୋଟେ କଥା କହୁଛୁ ତାଙ୍କ ରୁମ୍କୁ ଫାଇନାଲ ଟିକେ ଯିବା ଟ୍ରେନ୍ରେ ବସ କେଉଁଠି ଫିଲ୍ କରିଦେବି ପୁଅ ପିନ୍ଧିବନି ବାନ୍ଧେଇବେନି ଏଠି ଆମ ଝିଅ ପିଲା ଗ୍ରୁପ୍ ମାନେ ରୁମ୍ ଛାଡ଼ିବା ପୂର୍ବରୁ କାନ୍ଦୁଛୁ ସମସ୍ତଙ୍କର ଇଚ୍ଛା କୋଲକାତାରେ ରହିବେ ମାନେ ଘରକୁ ଯିବେନି କାମ କରିବେନି ପାଠ ପଢ଼ିବେନି ଏମିତି ମାଗଣା ଖାଇବେ ମାନେ ମାଗଣା ଖାଇ ମାନେ ଆମ ଟିକେଟ୍ ଆମ ତ ଟିକେଟ୍ ହେଇଛି ଖାଇଦେଲେ ଘରୁ ଯାଇଛ ମାନେ ଆମେ ସବୁବେଳେ ପଛକୁ ରହ ସେ ପତର ବି ରେଡ଼ି ହେଇଯାଇଛି ଚାଲ ଚାଲ ବାବାଟା ଉପର ଲେ ଆଏ ଆମେ ବାପା ବେଟା ଟିକେ କୋଲକାତାରେ ଲାଷ୍ଟ ଗେଲା ହେଇଛ ଯାଇକି ତାପରେ ଭୁବନେଶ୍ୱରରେ ଗେଲା ହବ ଓହୋ ଡେରି ବେଳେ ଏମିତି ହୁଏ ସବୁ ଟ୍ୟାକ୍ସି ଆସିଗଲାଣି ଆମର ସମସ୍ତେ ଯାଇକି ତଳେ ହେଲେଣି ଆମେ ହିଁ ଉପରେ ଅଛୁ ଆଜି ପୁରା ଟେନସନ୍ ଟେନସନ୍ ଆଖି ପୁରା ଟେନସନ୍ ଟେନସନ୍ ଅଛି କେମିତି ପରିବାର ଧରିକିରି ଯାଇ ଘରେ ପହଞ୍ଚିବୁ ଟ୍ରେନ୍ ନା ମାନେ ଫେଲ୍ ହେଇଯିବୁ କ'ଣ କରିବୁ ଏଇସବୁ ସବୁବେଳେ ମୋର ଏଇଟା ଚିନ୍ତା ଟେନସନ୍ ଥାଏ କାଳେ ଟ୍ରେନ୍ ଫେଲ୍ ହେଇଯିବୁ ଟ୍ୟାକ୍ସି ଆସିଗଲା ଆଉ ସମସ୍ତେ ପଳେଇଲେଣି ହୋଟେଲକୁ ଆମେ ବିଦାୟ ହେଉଠୁ ରିଟର୍ନ ହୋଟେଲ ନ୍ୟୁୟର୍କ ଲଣ୍ଡନ ଟୋକିଓ ସିଡ଼ନୀ ସବୁର ଟାଇମ୍ ଛାଡ଼ିଲୁ ଆମେ ଲିଟନ୍ ହୋଟେଲ ସବୁ ବ୍ରିଟିଶ ଅମଳର ବଡ଼ ବଡ଼ ବିଲ୍ଡିଂ ଏସବୁ ମାନେ ରାସ୍ତା କଡ଼ରେ ବି ହୋଟେଲ ଅଛି ଶସ୍ତା ବାଲା ଯୋଉ ଚାଲ ସଦର ଷ୍ଟ୍ରିଟ୍ରୁ ଆମେ ବାହାରି ଗଲୁ ଇଏ ଧରମଶାଲା ମାର୍କେଟ ଏଇଠି ବି ତ ମାର୍କେଟ ବସିବ ଏଇଠି ଏଇଠି ବି ମାର୍କେଟ ବସିବନି ଏଇଠି
ଆମ ପିଲାଙ୍କର ଆହୁରି ମନ ରହିଲା ମାର୍କେଟରେ। ଏଠୁ ସବୁ ସକାଳରୁ ସପିଂ କରିବାକୁ ବାହାରି ପଡ଼ୁଛନ୍ତି। 9:10 ଉଠିଲେ ତ ସପିଂ କରିବାକୁ ଚାଲ। ସାଙ୍ଗମାନେ ଇଡେନ୍ ଗାର୍ଡେନ୍ ଦେଖିନିଅନ୍ତୁ। ସେଇଟା ଇଡେନ୍ ଗାର୍ଡେନ୍ କୋଲକାତାରେ ଯେଉଁ ଖେଳ ହୁଏ, ତ ଇଡେନ୍ ଗାର୍ଡେନ୍ ବି ଦେଖା ହେଇଗଲା। ଦେଖିଥିଲି ଆଗରୁ ଯେବେ ଆସିଥିଲି। ସୁନ୍ଦର ସୁନ୍ଦର ବିଲ୍ଡିଂ ସବୁ ଏଠି ସବୁ ଅଛି, ଯେ ପୁରୁଣା ଅମଳର ବ୍ରିଟିଶ ଯୁଗର, ସେଗୁଡ଼ା ସବୁ ମାନେ ମୋତେ କରିବା ଖାଲି ଇଚ୍ଛା ହେଉଛି। ଆଉ ଏଠି ପୁରା ନେଚର ଭରପୁର ଗଛ, ଭୁବନେଶ୍ୱରରେ ଗଛ ବହୁତ କମ୍ କାଟି ଦେଇଥିବେ, ବିଲ୍ଡିଂ ବନେଇ ଦେଇଥିବେ, କିନ୍ତୁ ଏଠି ସବୁ ରାସ୍ତାରେ ଗଲାବେଳେ ଖାଲି ଗଛ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେତେ ବଡ଼ ବ୍ୟାଙ୍କଟା, ମାନେ ବିଲ୍ଡିଂର ଷ୍ଟ୍ରକ୍ଚର ଗୁଡ଼ା ଇଷ୍ଟର୍ଣ୍ଣ ରେଲୱେ। କରୁର ବୈଶ୍ୟ ବ୍ୟାଙ୍କ, ସୁନ୍ଦର ସୁନ୍ଦର ବିଲ୍ଡିଂ ସବୁ ଦେଖିକି ମୋତେ କାଲି କ୍ୟାପଚର କରିବାକୁ ଇଚ୍ଛା ହେଉଛି। ସାଙ୍ଗମାନେ ଆଜି ଗଲା ଦିନ ହାଓଡ଼ା ବ୍ରିଜ ଦେଖିଦିଅନ୍ତୁ, କେତେ ବଡ଼। ଡଙ୍ଗାରେ ବସିପାରିବ ନାଇଁ, ବୋଟରେ ବସି ବୁଲେଇଛନ୍ତି କି ନା କ'ଣ? ବହୁତ ବଡ଼ ସହର ଏଇଟା, କେତେ ବଡ଼ ଫୁଲ ଦେଖିଲେ। ଷ୍ଟେସନ ଆସିଯିବ ଏବେ, ଗ୍ରୁପ ଆସିକିରି ପହଞ୍ଚିଗଲେ କୋଲକାତା ହାୱଡ଼ା ଷ୍ଟେସନରେ। ଓହ କି ଗହଳି, ମାନେ ପିଲାମାନେ ପୁରା, ତ ଆମ ସବୁ ଗ୍ରୁପ୍ସ ମେମ୍ବର ଆସିଗଲେ ଏଇଠି ବୋଡ଼ି ଅଛନ୍ତି ସବୁ ଜଣେ। କେମିତି ଲାଗିଲା? ହଁ ଆଣ୍ଟି ଖାଇବା ଆଣିବ, ମ୍ୟାଡ଼ାମ୍ ଯାଇଛନ୍ତି ଖାଇବା ଆଣିବା ପାଇଁକା। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ଆଉ ଥରେ କହିଦେଲି, କିଏ କିଏ କହିବେ ବାରମ୍ବାର କହୁଛ, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠବାଲା ସେ ପିନ୍ଧି ନାହାନ୍ତି, ପୁରୁଣା ପିନ୍ଧିଛନ୍ତି। ଦେଖ ମୁଁ ହେଲି ଜ୍ୟେଷ୍ଠ, କାରଣ ପିଇଦେଲ ଧନ। କୋଲକାତା ଷ୍ଟେସନ କେତେ ଗହଳି ଦେଖନ୍ତୁ, କେତେ ବଡ଼ ପ୍ଲାଟଫର୍ମ। ଲୋକାଲ ଟ୍ରେନ ଲାଗିଛି, ଏଇଟା ଲୋକାଲ ଟ୍ରେନ ନା ଦେଇ, ଏଇଟା ଲୋକାଲ ଟ୍ରେନ ନା, ମୁଁ ଚଢ଼ିଥିବି ଫଟୋ ଉଠିବା ପାଇଁ, ଛାଡ଼ିଦେବ ଗଲା। କେତେ ଗହଳି ଦେଖନ୍ତୁ ଭଗବାନ, ଲୋକ କୁଆଡ଼େ କୁଆଡ଼େ ଅପେକ୍ଷା କରିଛନ୍ତି ଯିବେ ବୋଲି। କି ମେମୋରି ଏଇଟା ଆମର ବନିଲା, ଶାନଦାର ମେମୋରି। ଏପଟେ ଗୋଟେ ଟେରନ ଆସୁଛି, ଟେରନ ଆମର ଟ୍ରେନ ଛୁକୁ ଛୁକୁ ଧୀରେ ଧୀରେ ହେଇକି ଆସୁଛି। ହଁ ଏଉଠୁ ଛାଡ଼ିବଟା, ହଁ ଫ୍ରେଶ ଶତାବ୍ଦୀ ଏକ୍ସପ୍ରେସ, ଶତାବ୍ଦୀ ଏକ୍ସପ୍ରେସ, ये शताब्दी आ रहा है प्लेटफॉर्म पर। शताब्दी एक्सप्रेस लगी गला, हमें भी चढ़ीबू। पूरा खाली ट्रेन रे से हमें पहुंच गलु, कहना ट्रेन तो एउटू ही स्टार्ट हबो बे पूरी को, हावड़ा पूरी हबे। ହଁ ମା ପାଖକୁ ରଖିବ, ରହ ଆଜ୍ଞା, ପୁଅ ଆଗ ସିଟ୍ ଧରିଦେଲା। ଆମର ସବୁ ଏଠି
बस आ रही थी मो बच्चा मैंने समस्या आसल तो ज्यादा काम हो गया अंचे आसल ते पण हम ए तो पांच घर ट्रेन पर खाली अछि त पर भरी छ अभी तो बाहर नहीं है होटेल रु पुओ ढोकला पूरी टिके अंडा अंडा सीझा अंडा टिके आनीलु बट सी कौन से खाइबनी ठीक से किस गोटे पिया दे भल हम तीन क्षीर गोल देखो देखते कौन कर मजा सब लंच आम आसलु कोलकाता मिस्टी दही चटनी सांबर आ दोसा सब आम धरिकी आसलु ट्रेन में आसिक बढ़ाला एटा ट्रेन तरफ नुहे मेरे तरफ से उसकी तरफ से आम पी मैंने बाढ़ खाइले कोलकाता जस्ट छाड़ा मैंने छाड़ी मैंने स्टेशन नहीं अच्छी स्टार्ट है गाड़ी और क्या है तुम्हारे तरफ से गाड़ी बस गड़ला सफाई वाले भैया रे मिस्टी दोई कोलकाता मिस्टी दोई बढ़िया मजा लगुच सांग मैंने ट्रैवलिंग कर ट्रेन में ये दिन पर मो फैमिली सहित जमी कही प्रिवियस गुड़ा ब्लॉग रे आम तो रेगुलरली एम जाऊना आउट ऑफ स्टेशन रेगुलरली कौन काले बेले भी जाऊना एगुटा आम बहुत दिन थे हुए जो मैंने रेगुलर जाऊे से मानकर आदत थी बट आम रेगुलर जाऊना जेहेतु आम भुवनेश्वर सब सेट सेट अच्छे मेन से मैंने फ्यूचर पे तो आम जबटा से बाहर तो नुए ना तो आम सब ट्रेन ट्रावेल हुए नहीं आम बहुत ही खास लगे ये सब बुझिपारे सब गुड़ा बुझे पड़ोस कहूँ सप्ताब्दी एक्सप्रेस आमको कौन कौन मिलला स्नाक्स लंच आम बुक ही नहीं लंच आम बाहर आनी बट स्नाक्स मिल जाऊ स्नाक्स बुक होता कचोरी अच्छी ए कचोरी गरमा गरम बादाम चिक्की अच्छी से दिन भाया बादाम चिक्की आलमंड सॉल्टेड आलमंड अच्छी टमाटो सॉस अच्छी सैंडविच गोटे बड़ा अच्छी सैंडविच एमती सब अच्छे ये गोटे कौन बिस्कुट अच्छे ये गोटे मो पु को देख आखि मारलु आखि मारलु चाय आसीगला चाय बैग पकईदे गरम भाई ने दे दियो भाई दे दियो गरम पानी अल्प दबो पूरा फुल दबनी थाउ थाउ हाँ
चलतु चाय पीवा के लगू देखिया भल लगे तो ये गोटे कचोड़ी मुझे खोली दौर कचोड़ी खाइबा कचोड़ी मत भल लगे मो कचोड़ी गरम थी थंडा हो जेते खाई जाओ पेटी ढोली मैंने खाली आसिया दिन खाली खाऊ आसिया दिन खाली खाऊ बर्तमान बालेश्वर स्टेशन हो गल बालेश्वर स्टेशन चलती यापर बाहानगर आसो बाहानगर रही नहीं बालेश्वर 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 झालमुड़ी बालेश्वर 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 सूप भी आसीगला सूप पाई का गरम पानी दे आमर आई आर सी टी सी रु गरम पानी आटा हूँ नौर कपे सूप एटा माँ का बनाऊँ तापर मोर बनैबी बन दिए या सूप रेडीगला माँ का बटर पक सूप्रे बटर भी दौर सूप दौंटे दीटा लाठी आम कौ लाठी स्टिक आईटा बन स्टिक हाँ मो पानी मुझे रेडी करी मोर एवं पानी पूरा गरम हो गला थंडा हो गला पियो जल्दी पियो आ पु तो धरी पी पारे मुझ को धरिक सब करदे तुमको हाँ ठीक लगुच लाठी को ना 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 मैंने को ना पागल लोग है से जन बाड़ी बाड़ी पानी पानी दमो ठंडा है सूप बनवा सूप खाइबा भितर भद्रक बालेश्वर भद्रक आस गोड़े गोड़े ठीक है कौन से धरते मोर मु बन मोर सूप से कोड़े शोब तक सीट्रे शुले से उठ पड़ा बार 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 क्षीर गोल पीएली
ଏବେ ତାକୁ ଟିକେ ଛତୁଆ ଦେଇଦେଉଛି। ଆମ ସାଙ୍ଗରେ କ'ଣ ଟିକେ ଟିକେ ଟୁକୁ ଟୁକୁ କ'ଣ କରିଛି, ମୋର ଗୋଟେ ହେଭି କିଛି ନଦେଲେ ହେବନି। ଶତାବ୍ଦୀ ଏକ୍ସପ୍ରେସରେ ଖାଲି ଖାଇବା ଉପରେ ଖାଇବା, ଆମେ ଯେତେବେଳେ ଚଢ଼ିଲୁ ସେତେବେଳେ ଚଢ଼ିବାର ଅଧ ଘଣ୍ଟା ପରେ ସ୍ନାକ୍ସ ଦିଆଗଲା। ତିନିଟା ବେଳୁ ସ୍ନାକ୍ସ ଦେଲା ପରେ ପରେ ଆମେ ତ ଖାଇଲୁ, ଆମେ ଦୋସା ଆଣିଥିଲୁ ବାହାରୁ, ଏଇଟା ଖାଇଲୁ। ତାପରେ ସ୍ନାକ୍ସ ଦେଲେ ସାଢ଼େ ତିନିଟା ବେଳକୁ, ଆମେ ତିନିଟା ବେଳକୁ ଦୋସା ଖାଇଛୁ, ସାଢ଼େ ତିନିଟା ବେଳକୁ ସ୍ନାକ୍ସ ଦେଲେ, ତାପରେ ପୁଣି ଏବେ ଛଅଟା ବେଳକୁ ଦେଲେ ସୁପ୍ ଆଉ ଲାଠି, ଏଇନା ଡିନର ଆସିଗଲାଣି ସାତଟା ବେଳୁ। ଡିନର ଦେଖେ ଟାଇମ୍ ସାତଟା ଦଶକୁ ଡିନର ଆସିଗଲା, ଡିନର ଆସିଗଲାଣି। ଆଉ ପେଟରେ ଜାଗା ନାହିଁ, କୋଉକୁ ଦେଖିବା ସେ। ଏଇଠି ରହିଲା ଆମର ଡିନର ପ୍ଲେଟର, ଦେଖିବା କ'ଣ କ'ଣ ସବୁ ଅଛି, ସବୁ ଗରମ ଅଛି। ତ ସାଙ୍ଗମାନେ ଡିନରରେ ଥିଲା ରାଇସ୍ ଅଛି, ଏଇଟା ଗୋଟେ ଭେଜ୍ ସବ୍ଜିଟେ ଅଛି, ମିକ୍ସ ଭେଜ୍ଟେ ଅଛି, ଆଉ ପରଟା ପୁରା ଗରମ ଗରମ ପରଟା, ଡାଲି ଅଛି, ମୁଁ ଡାଲି ଖୋଲିବିନି, ଡାଲି ମୁଁ ଖାଇବିନି, ଆଚାର ଅଛି, ଦହି ଅଛି, ଇଏ ଡାଲି ଖାଉଛନ୍ତି। ସବ୍ଜିଟା ଭଲ ଅଛି ନା, ଘର ଏପରିକା ପରଟା ଗରମ ଗରମ ଦୁଇ ଖଣ୍ଡ ଗରମ ଗରମ ଅଛି। ପରଟା ଖାଇବି ଇଚ୍ଛା ନାହିଁ, ମୁଁ ଭାତ ଖାଲି ଖାଇବି। ଭଦ୍ରକରେ ଯାଇକିନା ଆମକୁ ମିଳିଲା, ଆଇସ୍କ୍ରିମ୍ ଆଣିଲେଣି। ଥ୍ୟାଙ୍କ ୟୁ ଭାଇ। କେତେ ସୁନ୍ଦର ସେ ଦେଉଛନ୍ତି ସର୍ଭିସ୍, ସର୍ଭିସ୍ ବହୁତ ବଢ଼ିଆ, IRCTCରେ ସର୍ଭିସ୍ ବହୁତ ବଢ଼ିଆ। ଆଇସ୍କ୍ରିମ୍ଟା ଖାଇଦେବା ଧନୁ, ଯେତେ ଆଇସ୍କ୍ରିମ୍ ଏନ୍ଜୟ କରିଯା, ଯେତେ ଆଇସ୍କ୍ରିମ୍ ଏନ୍ଜୟ କରିଯା, ତାପରେ ସବୁ ବନ୍ଦ। ସାଙ୍ଗମାନେ ଡିନର ହେଇଗଲା, ଡିନର ଟାଇମ୍ ଆମର ଏଇଆ ନୁହେଁ, 7:30ରେ ଆମର ଡିନର ହେଇଗଲା। କେବେ ବି ଘରେ 7:30ରେ ଡିନର ହୁଏନି, 7:30ରେ ଡିନର ହେଲା, 7:30ରେ ଆମର ଚା ବି ବେଳେବେଳେ ହେଇଯାଉଥିବ, 7:30ରେ ଆମର ଟ୍ରେନ୍ରେ ଡିନର ହେଇଗଲା, ଯାହା ତାହା ଖାଇଦେଲୁ। ଭୁବନେଶ୍ୱର ପହଞ୍ଚିଯିବ 8:15 ଏଇନେ କଟକରେ, କଟକରେ ମାନେ 8:00 ହେଲା କଟକରେ, 8:30 ବେଳକୁ ଆମେ ପହଞ୍ଚିଛୁ ଭୁବନେଶ୍ୱରରେ ଆଉ। ତାପରେ ଘରକୁ ଗଲେ ଯାହା ଯଦି ଭୋକ ଲାଗିଲା, ଆମେ ତ ସବୁ ବାର ନିହାତି, ତ ସବୁ ହଡ଼ିସ୍ କ୍ଷୀର ପିଇବେ ଆଉ ଚୁଡ଼ା କଦଳୀ ଖାଇବେ, ଖାଇବା ତ ହେଇଯାଇଛି, ଯଦି ଭୋକ ଖାଇବା ଖାଇବେ, ନହେଲେ ଯଦି ଜଲ୍ଦି ଶୋଇପଡ଼ନ୍ତୁ। କିନ୍ତୁ ରିସି ପୁଅ ପାଇଁ କଥା ନା, ପୁଅ କେତେବେଳେ ଖେଳିବ, ପୁଅର ଟାଇମ୍ ହିସାବରେ ଆମକୁ ଶୋଇବାକୁ ପଡ଼ିବ। ଆଉ ସେ ଦିନମାନେ ସାରା ପୁଅ ଶୋଇନି, ପୁଅ ଶୋଇପଡ଼ିବ ଆଜି ଜଲ୍ଦି, ତାପରେ ଯାଇ କ'ଣ ବନେଇଦେଲେ ନା, ସେ ଏଇ ମଖାନାଟା ବାପା ତାକୁ ମଖାନା ଖୁଆଉଛନ୍ତି, ମଖାନା ଖାଉଛି। ରିସିର ମଖାନା ଛତୁଆ ଆଉ ମିଲ୍କ ପାଉଡ଼ର କାମରେ ଲାଗିଲା, ଭାବିଥିଲି ସେ ଜମା କିଛି ଖାଇବନି, ମୁଁ ଏମିତି ନେଉଛି ଏମିତି ଆଣିବି, ବଟ୍ ତା'ର କାମରେ ଲାଗିଲା ଏଇ ତିନିଟା ଜିନିଷ। ମିକ୍ସଚର୍ ଖାଇନି ବିଲକୁଲ, ଟିକିଏ ସ୍ଲାଇସ୍ ହେଇଛି, ଆମେ ଦେଲୁନୁ ଜାଣିକି, ଟ୍ରାଭେଲ୍ରେ ଛୁଆକୁ ମିକ୍ସଚର୍ ଦେଲୁନି, ଗିନା ଚାମଚ ବାଡ଼େଇ ବାଡ଼େଇକିରି ଖେଳୁଛି ତାକୁ। ଏଇ ଜିନିଷଟା ଆଗକୁ ଦେଲେ ଭଲ ଥାନା, ବାପା କହିଲେ ବାଜା ବଜେଇକିରି ଖେଳେ, ସେ ବାଜା ବଜେଇକିରି ଖେଳୁଛି। ମୋଦନଟା ମୋଦନ ଖାଇଦେ ଖାଇଦେ ଖାଇଦେ, ବାଜା ବଜଉଛି ମୋଦନ, ବାଜା ବଜଉଛି ମୋଦନ, ପାଟ ରଖିଛି ଏବେ ଦେବନି। ମୋ ପୁଅର ଏମିତି କାମ ଲାଗିଲା, ତାହେଲେ ମୁଁ ସାଙ୍ଗମାନେ ଆଉ ପହଞ୍ଚି ସାରିଲା ପରେ ଭିଡ଼ିଓ କରିବି କି ନାହିଁ ଦେଖିବା କ'ଣ ହେଉଛି। ଆଉ ଏ ଜର୍ଣ୍ଣିରେ ପୁରା ଆପଣମାନେ ଆମ ସହିତ ରହିଲେ ଟୋଟାଲି, କ'ଣ ଆଉ କହିବି, ବେଶୀ କିଛି କହିବାକୁ ନାହିଁ, ଖାଲିଆ ଲାଗିଲାଣି ଦେଖିପାରୁଥିବା ଅବସ୍ଥା। ଘରକୁ ଗଲେ ବହୁତ ସାରା କାମ, ଚାଲନ୍ତୁ ପୁଣି କେବେ ଫ୍ରି ହେଲେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏତେ ସାରା ଭଲ ପାଇବା ଦେଲେ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ, ଆମ ସହିତ ରହିଲେ ସେଥିପାଇଁ ଆପଣମାନେ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ଏନ୍ଜୟ କଲେ, ଭଲ ପାଇବା ଦେଲେ।
ଆଉ 15 ମିନିଟ୍ରେ ଅଧା ଘଣ୍ଟାରେ ତ ଆମେ ଓହ୍ଲେଇବୁ ଘରକୁ ଯିବୁ ଆଉ ତାପରେ ଦେଖିବା କେଉଁ ବ୍ଲଗ୍ରେ ଯାଇକି ପୁଣି ଦେଖା ହେଉଛି କଟକ ଚାଲିଲା ଟିକେ ହଲ୍ଟିଂ ଥିଲା 2-3 ମିନିଟ୍ ଥିଲା ହଲ୍ଟିଂ ନାଇଁ ନାଇଁ ଆଉଟ ଉପରେ ଆସିବ ହଲ୍ଟିଂ ଥିଲା ଓ ମୋ ଭାଇ ଓ ଗୀତ ଗାଇଲୁ